କିଛି ଦିନ ତଳେ ଉତ୍ତରପ୍ରଦେଶର ହାତରସଠାରେ ଚାରି ଜଣ ପୁରୁଷଙ୍କ ଦ୍ୱାରା ଦୁଷ୍କର୍ମର ଶିକାର ହୋଇଥିବା ଜଣେ ଦଳିତ ଝିଅର ଦିଲ୍ଲୀସ୍ଥିତ ଏମ୍ସ ହସ୍ପିଟାଲରେ ମୃତ୍ୟୁ ଘଟିଛି। ଏହାର ପ୍ରତିବାଦରେ ବୁଧବାର ଦିନ ନୂଆପଡ଼ାସ୍ଥିତ ଦଳୀୟ ଅଧିକାର ମଞ୍ଚ ସଭାପତି କମଳ ଚରଣ ତାଣ୍ଡିଙ୍କ ନେତୃତ୍ୱରେ ଖଡ଼ିଆଲ ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଦୁଷ୍କର୍ମ ଶିକାର ହୋଇଥିବା ଯୁବତୀଙ୍କୁ ଉଚିତ ନ୍ୟାୟ ମିଳୁ ଏବଂ ତାଙ୍କ ପରିବାର ସଦସ୍ୟଙ୍କୁ ସରକାରୀ ଚାକିରି ଓ ଆର୍ଥିକ ସହାୟତା ଯୋଗାଇ ଦେବାକୁ ସଂଗଠନ ପକ୍ଷରୁ ଦାବି କରାଯାଇଛି। ଏନେଇ ଏକ ଦାବିପତ୍ର ଖଡ଼ିଆଲ ପୁଲିସକୁ ପ୍ରଦାନ କରାଯାଇଛି। ଉତ୍ତର ପ୍ରଦେଶ ପୁଲିସ ପ୍ରଶାସନ ଯେଉଁ ଭାବରେ ଦଳିତମାନଙ୍କ ପ୍ରତି ଅତ୍ୟାଚାର କରୁଛି ଏବଂ ଅତ୍ୟାଚାର ବଶତଃ ଯେଉଁ ବର୍ତ୍ତମାନ ମଣିଷ ଭଉଣୀକୁ ବଳାତ୍କାର କରାଗଲା, ସେ ଭଉଣୀକୁ ଭଲ ଭାବରେ ଗୋଟେ ସରକାରୀ ମାନେ ଏମ୍ସ ଜନିତ ହସ୍ପିଟାଲରେ ମଧ୍ୟ ତାଙ୍କେ ଆଡମିଟ୍ କରାଯାଇଛି। ପ୍ରଥମେ ତ ସେମାନେ ରେପ୍ ଭଳି କରି ଭାବୁ ନେଇଥାଏ ପୁଲିସ ପ୍ରଶାସନ, ୟାପରେ ମଧ୍ୟ ଯେତେବେଳେ ତାଙ୍କେ ସୁବିଧା ଦିଆଗଲା ହସ୍ପିଟାଲର, ତେ ମଧ୍ୟ ଏମ୍ସ ବାଗିରି ହସ୍ପିଟାଲରେ ସେମାନଙ୍କୁ ଦିଆନିଛି। ଏଥିରୁ ଜଣାପଡ଼ୁଛେ ଇଣ୍ଟେନସନ୍ ଅଫ୍ ଦ ପୁଲିସ ଅଫ୍ ଉତ୍ତରପ୍ରଦେଶ ଯେ ସେମାନେ ଦଳିତମାନଙ୍କ ପ୍ରତି ଅତ୍ୟାଚାର କରିବାଟା ହିଁ ଚାହୁଁଛନ୍, ଆର୍ ତାଙ୍କେ ମାରବାଟା ହିଁ ଚାହୁଁଛନ୍। ସେଥିର୍ଲାଗି ନୂଆପଡ଼ା ଦଳିତ ଅଧିକାର ମଞ୍ଚ ଦାବି ରଖୁଛେ ଯେ ତାଙ୍କୁ ଏକ କୋଟି ଟଙ୍କାର ସହାୟତା ଦିଆଯାଉ, ଗୋଟେ ସରକାରୀ ନୌକରୀ ଦିଆଯାଉ। ଆଉ ଯଦି ଏହା ଯଦି ଉତ୍ତରପ୍ରଦେଶ ସରକାର ନେଇ କରେ ତାହେଲେ ଆଗାମୀ ଦିନରେ ଭାରତ ବନ୍ଦ କରାଯିବା, କଳାହାଣ୍ଡି ବନ୍ଦ କରାଯିବା, ନୂଆପଡ଼ା ବନ୍ଦ କରାଯିବା ଏବଂ ତାଙ୍କେ ନିହାତି ଲାଗିବା। ସେଥିର୍ଲାଗି ଆମେ ଆମର ଜୀବନ ଉଛାବର କରିବାକେ ଯଦି ପଡ଼େ ତାହେଲେ ସେ ଭଉଣାଳୀ କର୍ମୁ ଏବଂ ଦଳିତମାନଙ୍କ ପ୍ରତି ଯେଉଁ ପ୍ରକାର ୟୁପି ସରକାର, ଯୋଗୀ ସରକାର ଆର୍ ଉତ୍ତରପ୍ରଦେଶର ପୁଲିସ ପ୍ରଶାସନ ମନମୁଖୀ ଶାସନ କରୁଛେ ଏବଂ ଦଳିତମାନଙ୍କ ପ୍ରତି ଅତ୍ୟାଚାର କରୁଛେ, ସେଟା ଯଦି ବନ୍ଦ ନାଇଁ କର୍ବା ତାହେଲେ ଆଗାମୀ ଦିନରେ ବହୁତ ବଡ଼ ଭୟାନକ ହେବା ଭାରତରେ। ଚାରି ଜଣ ଯୁବକ ମିଶିକରି ଆମର ଭଉଣୀକୁ ବଳାତ୍କାର କଲେ, ଜୀବନ କାଟିଦେଲେ ଏବଂ ଶରୀରର ହାତ ଗୋଡ଼କୁ ଭାଙ୍ଗିଦେଲେ। ହସ୍ପିଟାଲରେ ତାର ଆଡମିଟ୍ କରାଗଲା, ପୋଲିସ କହିଲା ଏଇଟା ଗୋଟେ ଫେକ୍ ନ୍ୟୁଜ୍, ଭଉଣୀଟା ଜୀବନ ଏବଂ ମୃତ୍ୟୁ ସଙ୍ଗେ ସଂଗ୍ରାମ କରି କରି ମୃତ୍ୟୁବରଣ କଲା। ଯେଉଁ ଚାରି ଜଣ ପଶୁ ଆମର ଭଉଣୀକୁ ବଳାତ୍କାର କରିଛନ୍ତି ସେମାନଙ୍କୁ ଫାଶୀର ଦଣ୍ଡ ଦିଆଯାଉ ଏବଂ ମନୀଷାକୁ ନ୍ୟାୟ ଦିଆଯାଉ। ଯଦି ମନୀଷା ଭଉଣୀକୁ ନ୍ୟାୟ ନ ମିଳେ ତାହେଲେ ଆଗାମୀ ଦିନରେ ଦଳିତ ସଂଗଠନ ସମସ୍ତେ ମିଶି ଭାରତ ବନ୍ଦର ଡାକରା ଦେବୁ। ନୂଆପଡ଼ା ଜିଲ୍ଲାରୁ କୀର୍ତ୍ତିଚନ୍ଦ୍ର ନାଗ ରିପୋର୍ଟ, ଫ୍ରି ଟୁ ସ୍ପିକ୍ ଡଟ୍ ଇନ୍।